ଜୟ ଜଗନ୍ନାଥ, ରାଧେ ରାଧେ। ଟାଇମ୍ ହେଉଛି 2:50 ରାତି। ତ ମୋ ସ୍ୱାମୀ ଯାଇଥିଲେ, ତାଙ୍କ ସାଙ୍ଗର ଭଉଣୀର ବାହାଘର ଥିଲା। ତ ସେ ଆସିଲେ, ମୋତେ ନେଇକି ଘରକୁ ଆସିଲେ। ଘରକୁ ଆସି ମୋତେ କହିଲେ, ଚାଲ ରାଉଣ୍ଡ ମାରିକି ଆସିବା। ତାପରେ କହିଲେ, ଚାଲ ଟିକେ ଗାଡ଼ିରେ ତେଲ ପକାଇବା। ତ ଆମେ ତେଲ ପକାଇ, ତାପରେ କହିଲେ, ଚାଲ ଇଟିଲି ବରା ତରକାରୀ ଖାଇବା। 3ଟା ରାତିରେ କେଉଁଠି ହେଉଛି? ଆମେ ବୁଲି ବୁଲି ଆସି ମାଉସୀଙ୍କ ଦୋକାନରେ ପହଞ୍ଚିଗଲୁ। ଦେଖନ୍ତୁ, ମାଉସୀ ପୁରା ପ୍ରିପାରେସନ୍ ପୁରା ସବୁ କରିସାରିଲେଣି। ଲୋକ ବି ବହୁତ ଖାଇସାରିଲେଣି। ଜୋବ୍ରାରେ ଆମେ ଆସିଲୁ ଖାଇବା ପାଇଁ। ଏଇଟା ଏମିତି ଦେଖନ୍ତୁ ଲୋକେସନ୍ ମାଉସୀଙ୍କର। ଆପଣମାନେ ଯଦି 3ଟା ରାତିରେ ଖାଇବା ପାଇଁ ଚାହୁଁଛନ୍ତି ଇଟିଲି ବରା ତରକାରୀ, ଆସନ୍ତୁ, ଆମରି ଭଳିଆ ଖାଇକି ଯାଆନ୍ତୁ। ତ ଇଏ ନେଇ ଆସିଲେ ଗରମା ଗରମ ବରା, ଇଟିଲି, ତରକାରୀ। ଶାନ୍ତିରେ ଦୁଇ ଜଣ ଖାଇଦେଲୁ। ଖାଇକି ଏବେ ଆମେ ବାହାରିଲୁ ଘରକୁ। ତ ଘରେ ଆସି ପହଞ୍ଚିଲା ବେଳକୁ ଦେଖନ୍ତୁ 4ଟା ବାଜିଲାଣି। ତ ଏବେ ଆମର ଗୁଡ଼୍ ନାଇଟ୍, ଆମେ ଚାଲିଲୁ ଶୋଇବା ପାଇଁ। ତ ଶୋଇଲି ମୁଁ। ସକାଳୁ ଉଠିକି ମୁଁ ନିତ୍ୟକର୍ମ ସାରି ଠାକୁର ପୂଜା ବି ସାରିଦେଲି। ଚଉଁରା ଟିକେ ପାଣି ଦେଇଦେଲି। ତାପରେ ଏପଟେ ଟିକେ ମୁଁ ରୁଟି କରିଦେଉଥିଲି। ତାପରେ ଡୁଗିକି ଦେଖନ୍ତୁ, ସେ ବଡ଼ ପିଲା ଭଳିଆ କେମିତି କହୁଛି। ତାପରେ ତାର ଗୋଟେ ଛୋଟ ବେଲଣା କାଠି ପଟା ସିଧାରେ ବସି ବେଲୁଛି। ତାପରେ ମୁଁ ମୋର ଶାନ୍ତିରେ ଖାଇଦେଲି। ଆଉ 4ଟା ବେଳେ ଟିକେ ପଳେଇଥିଲି ୟାଙ୍କ ପାଇଁ ଗୁପଚୁପ୍ ଆଣିବା ପାଇଁ। ତାପରେ ମୁଁ ବି ଟିକେ ସେଠି ଖାଇନେଲି। ଖାଇସାରିଲି, ସନ୍ଧ୍ୟାବେଳେ ଟିକେ ସ୍ମାର୍ଟ ବଜାର ଯାଇଥିଲୁ ମମିର ମୋର। କିଛି ଗ୍ରୋସରୀ ଆମର ଆଣିବାର ଥିଲା। କିଣାକିଣି କରି ଆସିଲା ପରେ ଏତେ ଜୋର ଗରମ ଲାଗୁଛି କୁହନି, ମୁଁ ଝାଳରେ ପୁରା ଓଦା ଯାଇଥିଲି। ମୋ ଝିଅ ତାର ୱାଇପ୍ସ ଧରି ମୋତେ କେମିତି ପୋଛୁଛି ଦେଖନ୍ତୁ। ମୋ ଭଉଣୀ ନିଜେ ତ ଭୂତ ହେଇଛି, ମୋତେ ବି ଭୂତ କରୁଛି। ରାତି ଡିନରରେ ଆମର ପଖାଳ ଥିଲା, ଶାନ୍ତିରେ ଖାଇଦେଲି। ରହିଲି, ଜୟ ଜଗନ୍ନାଥ।